ହଁ କ'ଣ କହିଲୁ କ'ଣ ହଁ କ'ଣ କହିଲୁ ଲୋ ହଁ ଆକୁଲୁ ଏମିତି ଡାକିଲେ ଡାକିଲେ ହଁ ହଁ କ'ଣ କହିଲେ ହଁ ହଁ ଆଉ କ'ଣ କହିଲେ ଆକୁଲୁ ଏମିତି ଡାକିଲେ କ'ଣ କହିଲେ କ'ଣ କହିଲେ ଆଉ କ'ଣ କହିଲେ କହିଦେ କ'ଣ କହିଲେ ଅଜା କ'ଣ କହିଲେ କନେଇ ମାମା ଆଇ ଡାକିଲେ ଡାକିଲେ କହୁନୁ କ'ଣ କ'ଣ ହଁ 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 କହିଦେ ନମ ନମ କଲୁ ହଁ ପାଟି ପୁରା ପାପା ହିଁ ଖୋଲି ଯାଉଛି ଏମିତି କରିଛୁ ହଁ ଏଇ ବୋଲ ହଁ ହଁ ଆଉ କ'ଣ ହଁ ହଁ ଆଉ କ'ଣ କହିଲେ କ'ଣ କହିଲେ ହଁ କ'ଣ କହିଲେ ଏତିକି କଥା କହିଲେ।